ପିଲାମାନେ ଆଜି ଆମ୍ଭେମାନେ ଲକ୍ଷ୍ମୀର ଅଭିସାର ଭାଗ 2 ପଢ଼ିବା। ପୂଜାରୀଟି ସର୍ବୋପରି ଠାକୁରଙ୍କ ନିଜ ଲୋକ ହିସାବରେ ମନ୍ଦିର ଆଖପାଖରୁ ପିଲାମାନଙ୍କୁ ତଡ଼ିବା ତାଙ୍କର ଅନ୍ୟତମ କାମ। ଅନେକ ଦ୍ୱିପ୍ରହର ପରେ ଆଜି ପୂଜାରୀ ପଣ୍ଡିତ ଶୋଇପଡ଼ିଛନ୍ତି, ଘୁଙ୍ଗୁଡ଼ି ବି ମାରୁଛନ୍ତି। ଲକ୍ଷ୍ମୀ ଅତି ସନ୍ତର୍ପଣରେ ତାଙ୍କୁ ଅତିକ୍ରମ କରିଗଲା। ତାପରେ ଅଭ୍ୟନ୍ତରରେ ପ୍ରବେଶ କରି ସିଧା ଠାକୁରଙ୍କ ଆଗରେ ଯାଇ ବସି ପଡ଼ି ମୁଣ୍ଡିଆଟିଏ ମାରିଲା। ତାପରେ 2 ମିନିଟ ମୁଗ୍ଧ ମଧୁର ନୟନରେ ମୂର୍ତ୍ତି ଓ ତାଙ୍କ ବେଶଭୂଷାକୁ ନିରୀକ୍ଷଣ କରି ସାରି କହିଲା, ମୋତେ ଚିହ୍ନି ପାରୁଛ ତ? ମୁଁ ଲକ୍ଷ୍ମୀ। ଓ ଭଗବାନ, ମାସଟିଏ ଧରି ସବୁଦିନ ତୁମ ପାଖକୁ ଆସିବାକୁ ଚେଷ୍ଟା କରୁଛି, କିନ୍ତୁ ପଣ୍ଡିତ ବାଟ ଓଗାଳି ବସୁଛି। ଆଜି ବୁଢ଼ା ଶୋଇପଡ଼ିଛି। ହେ ଭଗବାନ, ପଣ୍ଡିତ କ'ଣ ରାତିରେ ବି ଏମିତି ଘୁଙ୍ଗୁଡ଼ି ମାରେ? ତୁମର ନିଦ ହୁଏ କେମିତି ପ୍ରଭୁ? ଆମ ସ୍କୁଲ ପଣ୍ଡିତ ବି ଏମିତି ଘୁଙ୍ଗୁଡ଼ି ମାରନ୍ତି। ଆଚ୍ଛା ଠାକୁର, ପଣ୍ଡିତମାନେ କାହିଁକି ଘୁଙ୍ଗୁଡ଼ି ମାରନ୍ତି? ମୁଁ ଯଦି ଘୁଙ୍ଗୁଡ଼ି ମାରିବାକୁ ଶିଖିବି, ତେବେ ମୁଁ ପଣ୍ଡିତ ହୋଇପାରିବି। ନା ନା ଠାକୁର, ତମେ ଚଟାପଟ ଏମିତି ବର ଦେଇ ବସିବନିଟି। ବରଂ ମୋର ପଣ୍ଡିତ ହେବା ନ ହେଉ, ମୁଁ ଯେମିତି ଘୁଙ୍ଗୁଡ଼ି ନ ମାରେ। ହଁ, ବରଟିଏ ମାଗିବି ଏକା, ସେ କଥା ପରେ କହିବି। ଆଚ୍ଛା, ମାସକ ତଳେ ରାତିରେ ସ୍ୱପ୍ନରେ ମୋତେ କ'ଣ କହିଲ? ତୁମ ସହିତ ଖେଳୁନାହିଁ କାହିଁକି? ତୁମ କଥା ଭୁଲିଗଲି। ଇମିତି କିଛି କହିଲ ଯେମିତି ନୁହେଁ। ତହିଁ ପରଠାରୁ ତ ତୁମ ପାଖକୁ ଆସିବା ସକାଶେ ଚେଷ୍ଟା କରୁଛି, ପାରୁନାହିଁ। ଆରେ ବାପ୍ ରେ, ତମକୁ ଏ କଦଳୀ କାନ୍ଦି କିଏ ଦେଇଛି? ଉପର 2 ଫେଣାଯାକ ଏକାଥରେ ପାଚିଲାଣି। ତମେ ଖାଇବ କିମିତି? ସାବଧାନ ଠାକୁର, ସବୁ ଏକାଥରେ ଖାଇବ ନାହିଁଟି, ଦିହ ଖରାପ ହେବ। 1, 2, 3, 4, 5, 24ଟା ପାଚିଛି। ତୁମେ ଦୈନିକ 2ଟା, ଆଚ୍ଛା ହେଲା 4ଟା କରି ଖାଇବ। ହେଲା, ତାହା ହେଲେ 24ଟା ଖାଇବାକୁ 4 ଦିନ ନା 5 ଦିନ? ଏଇ ହେଲା ମୁସ୍କିଲ। ଠାକୁର, ମୋତେ ଅଙ୍କ ମୋଟେ ଆସୁନାହିଁ। ହଁ, କଥାଟାଏ କହୁଥିଲି, ତୁମେ ଗୋଟାଏ ଯାଦୁ କରନ୍ତ ନାହିଁ? ଦିନେ ରାତିରେ ସଭିଏ ଶୋଇଥାନ୍ତେ, ତୁମେ ଗୋଟାଏ କିଛି କରିଦିଅନ୍ତ, ସକାଳେ ଉଠିବା ବେଳକୁ ସମସ୍ତେ ଅଙ୍କ ଭୁଲି ଯାଇଥାନ୍ତେ। ମାନେ, ଅଙ୍କ ଖାଲି କଷିବାକୁ ଭୁଲିଯାନ୍ତେ ବୋଲି ମୁଁ କହୁନାହିଁ। ଅଙ୍କ ବୋଲି ଗୋଟାଏ ବିଷୟ ଅଛି, ପୂରା ସେ କଥାଟା ହିଁ ସଭିଏ ଭୁଲିଯାଆନ୍ତେ। ନା ନା, ତମେ ହଠାତ୍ ବର ଦେଇ ବସିବ ନାହିଁ। ଠାକୁର, ହୁଏତ ଅଙ୍କର କିଛି ଭଲ ଗୁଣ ଥିବ, ସେ କଥା ବୁଝିବାର ବୟସ ମୋର ହୋଇନାହିଁ।